ରାମନଗରରେ ଭାଙ୍ଗିବ କି ବିଜେଡିର ଉପନିର୍ବାଚନ ବିଜୟର ଟ୍ରାକ୍ ରେକର୍ଡ। ଦୁଇ ଦିନ ଧର୍ମେନ୍ଦ୍ରଙ୍କ ଧୁଆଁଧାର ପ୍ରଚାର ପରେ ଆସନ୍ତାକାଲି ଭିଡିଓ କନଫରେନ୍ସିଂ ମାଧ୍ୟମରେ ଭୋଟ ମାଗିବେ ବିଜେଡି ସୁପ୍ରିମୋ। ନିର୍ବାଚନ ମଣ୍ଡଳୀର 16ଟି ସ୍ଥାନରେ ଲାଗିଛି ଏଲ୍ଇଡି। ଏସବୁ ଭିତରେ ବିଜେଡି ଆଗରେ ଘାରିଛି ଅନୁକମ୍ପା, ବିଦ୍ରୋହ, ସଂଖ୍ୟାଲଘୁ ଭୋଟ ବିଭାଜନ ଓ ଭଦ୍ରକବାସୀଙ୍କ ପ୍ରତି ଅବହେଳାର ଚ୍ୟାଲେଞ୍ଜ। ଭୋଟ ପାଇଁ ନୋଟ ଅଫର ବିଜେଡିକୁ ପୁଣି ଅକ୍ଳରେ ପକାଇଛି। ଦୃଶ୍ୟ ହେଉଛି ରବିବାରର ବିଜେଡିର ବଣ୍ଟା ଟଙ୍କାକୁ ନେଇ ଛିଣ୍ଡିଲାନି ଭାଗ। ଧାମନଗର ଦହିପୁର ପଞ୍ଚାୟତର ନାରାୟଣପୁର ଗାଁରେ ଉତ୍ତେଜନା। ସାତଟା ଗ୍ରୁପ ଆମ ମିଶିକିନା ଗୋଟେ ସଂଘ କରାହେଇଛି। ସେମାନେ ମାନେ କିଛି ଲୋକଙ୍କୁ ପଇସା ଦଉଛନ୍ତି, କିଛି ଲୋକଙ୍କୁ ପଇସା ଦଉନାହାନ୍ତି। ଆମେ ଏଇଥିପାଇଁ ଅଭିଯୋଗ କରୁଛୁ। ପାଞ୍ଚ କିଏ 500, କିଏ 300, କିଏ କିଏ ଗୋଟେ ଗ୍ରୁପ ପିଛା 5,000-5,000 ଦଉଛନ୍ତି। ପୁଣି ସାମ୍ନାକୁ ଆସିଛି ଦୁଇଟି ଭାଇରାଲ ଭିଡିଓ। ଭାଇରାଲ ଭିଡିଓ ନମ୍ବର 1, କୁଆମାଳଠାରେ ନିର୍ବାଚନୀ ସଭାରେ ବିଜେଡିକୁ ଅଧିକ ଭୋଟ ଦେଇ ଜିତାଇଲେ ଇଲେକ୍ସନର 4-5 ଦିନ ପରେ ଚାଉଳ ବଣ୍ଟାଯିବ ବୋଲି କହିଛନ୍ତି ବିଜେଡି ନେତା। ଟଙ୍କା ପରେ ଚାଉଳ ଦେବାର ଘୋଷଣାକୁ ନେଇ ଭିଡିଓ ଭାଇରାଲ ହେବା ପରେ ବିବାଦକୁ ଆସିଛି ବିଜେଡି। ଭାଇରାଲ ଭିଡିଓ ନମ୍ବର 2, ଏସ୍ଏଜି ସରକାରଙ୍କର କିନ୍ତୁ କାମ କରୁଛନ୍ତି ସରକାରୀ ଦଳର। ଧାମନଗରରେ ବିଜେଡି ପାଇଁ କାମ କରୁଛି ଏସ୍ଏଚ୍ଜି, ବିଜେଡି ପାଇଁ ପ୍ରଚାର କରୁଛନ୍ତି ଏସ୍ଏଚ୍ଜି ମହିଳା, ଏପରିକି ଭୋଟ ପାଇଁ ବାଣ୍ଟୁଛନ୍ତି ଟଙ୍କା। ଧାମନଗର ନିର୍ବାଚନ ମଣ୍ଡଳୀ କୋଠାର ପଞ୍ଚାୟତରେ ଏସ୍ଏଚ୍ଜି ଗ୍ରୁପର କିଛି ମହିଳା ଟଙ୍କା ବାଣ୍ଟୁଥିବାର ଦେଖିବାକୁ ମିଳିଥିଲା, ଯାହାକୁ ନେଇ ଉତ୍ତେଜନା ଦେଖାଦେଇଛି। ମୁଖ୍ୟମନ୍ତ୍ରୀ ଭର୍ଚୁଆଲି ଆସିକି କଲେ ସେ କଣ ଜାଣିପାରିବେ? ଲୋକ ଆଉ ଭର୍ଚୁଆଲରେ ନାହାନ୍ତି, ଲୋକ ବର୍ତ୍ତମାନ ଫିଜିକାଲ ଚାହୁଁଛନ୍ତି। ଯଦି ଲୋକପ୍ରିୟତା ଜନପ୍ରିୟତା ଏତେ ଅଛି ତ ଏଥିରେ ପୁଣି କାହିଁକି ତାକୁ 400 ଟଙ୍କା ଦେଇ ଭୋଟ କିଣିବା ପାଇଁ ନବୀନ ପଠେଇଛନ୍ତି ବୋଲି ସାମାଜିକ ଗଣମାଧ୍ୟମରେ ଜଣେ ମା କହୁଛନ୍ତି। ଏ ଜନସାଧାରଣ ଧାମନଗରବାସୀ ଚାହୁଁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ କାର୍ଯ୍ୟକ୍ରମକୁ କରିବା ପାଇଁ ଉତ୍କଣ୍ଠାର ସେ ଅନେଇ ବସିଛନ୍ତି, ଉତ୍ସାହ ଦେଖୁଛନ୍ତି ପ୍ରତ୍ୟେକ ଘରେ ଘରେ। କାଲି ସମସ୍ତେ ସାମିଲ ହେବେ ଯାଇକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମରେ। ସୂର୍ଯ୍ୟବଂଶୀ ସୁରଜଙ୍କ ପ୍ରତି ବଢୁଥିବା ଅନୁକମ୍ପା ବିଜେଡି କ୍ୟାମ୍ପରେ ଆଣିଛି କମ୍ପନ। ଗାଁ ଗଣ୍ଡା ଗଳିକନ୍ଦିରେ ବୁଲିବା ବେଳେ ସୁରଜଙ୍କୁ ମହିଳାଙ୍କ ଆଶୀର୍ବାଦ ଅନେକ କଥା କହୁଛି, ଏପରିକି ମହିଳା ଭୋଟରଙ୍କୁ ସବୁ ନିର୍ବାଚନରେ ବଡ଼ ଅସ୍ତ୍ର କରିଥିବା ବିଜେଡି ପାଇଁ ଏଥର ସୁରଜଙ୍କ ପ୍ରତି ଅନୁକମ୍ପା କାରଣରୁ ବିଜେଡିର ମହିଳା ଦୁର୍ଗ ଦୋହଲୁଛି। ଧାମନଗରରେ ବିଜେଡି ପାଇଁ ପ୍ରଚାର ବଙ୍ଗ ଧରିଛନ୍ତି ସବୁ ଯାଜପୁରିଆ ନେତା। ବଙ୍ଗ ନୁହେଁ, କୁହାଯାଉଛି ପୁରା ହାକିମାତି, ଯାହାକୁ ଦଳ ଭିତରେ ଅନ୍ୟ ନେତା ସହଜରେ ଗ୍ରହଣ କରିପାରୁନାହାନ୍ତି। ଧାମନଗରରେ ଯାଜପୁରିଆ ନେତାଙ୍କ ହାକିମାତି ସ୍ଥାନୀୟ ବିଜେଡି ନେତାଙ୍କ ପାଇଁ ମୁଣ୍ଡ ବିନ୍ଧା ବି ବଢାଇଛି। ଧାମନଗରରେ ମୁସଲିମ ଭୋଟ ଏଥର ନିର୍ଣ୍ଣାୟକ ହୋଇପାରେ। ଧାମନଗର ଏନ୍ଏସିରେ 7,000 ମୁସଲିମ ଭୋଟର, ପୁରା ନିର୍ବାଚନ ମଣ୍ଡଳୀରେ 14,000, ଏଥିରୁ 80% ଯାଏ ବିଜେଡି ଖାତାକୁ, ବାକି 20% ଭାଗ କରି ନିଅନ୍ତି ବିରୋଧୀ। ଏଥର ରାଜୁଙ୍କ ମୁସଲିମ ଭୋଟ ବିଜେଡିର ପୁରା ଗଣିତକୁ ବିଗାଡ଼ି ଦେଇପାରେ। ସୁରଜଙ୍କ ସପକ୍ଷରେ ବି ମୁସଲିମ ଭୋଟର। କୌଣସି ଉପନିର୍ବାଚନରେ ବିଜେଡି ଭିତରୁ ପ୍ରଥମ ଥର ପାଇଁ ବିଦ୍ରୋହର ବହ୍ନି ଜାଳିଥିବା ରାଜୁଙ୍କ ପାଇଁ ଧାମନଗର ମଇଦାନ ପାଲଟିଛି ସ୍ୱାଭିମାନର ଲଢେଇ। ମନ ବଦଳେଇଛନ୍ତି କି ଲୋକଙ୍କ ହୃଦୟର ରାଜୁ ଦାସ, ଲୋକ ହିଁ କହିବେ ଯେ ବାହାରୁ ଆସିକି ଏଠି ଆଲୋଚନା କଲେ, ମିଥ୍ୟା ତଥ୍ୟ ପ୍ରଦାନ କଲେ ଯେ ଏଟା କେହି ପ୍ରଭାବିତ ହେବେ ନାହିଁ, ଯେ ନିଶ୍ଚୟ ରାଜୁ ଦାସ ସହିତ ସମସ୍ତେ ଅଛନ୍ତି, ନୌକା ଚିହ୍ନ ପ୍ରାର୍ଥୀ ସହିତ ସମସ୍ତେ ଅଛନ୍ତି। ଭୋଟ ଲେତି ନା ଖା, ଯୋ ଲେକା ଖା ଲେତି ନା, ହମରେ କୁଛ କେ ନା ରିହା କରେଙ୍ଗେ, ଜବ ସାଇନ ବି ଲେକା ନା ଯାଙ୍ଗେ, ଯାଓ ଆଧାର କାର୍ଡ ବନାଙ୍ଗେ, ସବ କରେଙ୍ଗେ, ସବ ସାଇନ ବି ସହି ସେ ଦେତି ନା। ଭୋଟ ହୋ ଲେନେ କା ହୋ, ଗାଡି ଲେକା ଖଡା କରଦିନ, ଚଲୋ ଭାବି ଚଲୋ, ଚଚି ଚଲୋ, ଏସବ ଆଉ ଉସକା ବାଦ ଚଚି ଭାବି ବୈନ ସବ ଭୁଲ ଗଇ। ସେବେଡେ ଧାମନଗରରେ ବିଜେଡି ଏସ୍ଏଚ୍ଜି ମହିଳାଙ୍କ ଦ୍ୱାରା ଟଙ୍କା ବାଣ୍ଟିବା ବିରୋଧରେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ଫେରାଦ ହୋଇଛି ବିଜେପି ପ୍ରତିନିଧି ଦଳ। ବିଜେଡି ବିନା ପ୍ରମାଣରେ ସିଇଓଙ୍କ ପାଖକୁ ଆସୁଛି ବୋଲି କହିଛନ୍ତି ରାଜ୍ୟ ବିଜେପି ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତ ସିଂହାର। ଏସ୍ଏଚ୍ଜି ମହିଳାମାନଙ୍କ ମଧ୍ୟରେ ଟଙ୍କା ବଣ୍ଟା, ମୁଖ୍ୟମନ୍ତ୍ରୀଙ୍କ ଭର୍ଚୁଆଲ ସଭାରେ ମହିଳାଙ୍କୁ ଆଣିବା ପାଇଁ ବାଧ୍ୟ କରାଯିବା, ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ପାଳନ, ସମୟ ପୂର୍ବରୁ ଭତ୍ତା ବଣ୍ଟନ ଦ୍ୱାରା ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ କରାଯାଉଛି ବୋଲି ଭଦ୍ରକ ଜିଲ୍ଲାପାଳଙ୍କୁ ଭେଟି ଅଭିଯୋଗ କରିଛନ୍ତି ବିଜେପି ସଭାପତି ସମୀର ମହାନ୍ତି। ଆଦର୍ଶ ଆଚରଣ ବିଧି ଧାମନଗର ବାଇ ଇଲେକ୍ସନରେ ଠିକ ରୂପେ ପାଳନ ହେଉନାହିଁ। କଲେକ୍ଟର ମହୋଦୟ ଯେଉଁ ଚିଠି କରିଛନ୍ତି, ଯେଉଁ ନୋଟିସ୍ ଦେଇଛନ୍ତି
ब्लॉक प्रशासन हो पंचायत प्रशासन जिलार समस्त सरकारी कर्मचारी मानी ते पालन हो विजु जनता दल एस एच जी महिला मान अस्त्र कर धामनगर उपनिर्वाचन जितवापाई कि मोर अनुरोध जे एस एच जी माँ मैंने जानतु कौ भावे बीजेडी यूज एंड थ्रो करुच्छ व्यवहार करुच्ची धरा पड़ला परे तांको हाथ छाड़ी दौर आमर जी मान्यवर केन्द्रमंत्री जलशक्ति श्री विश्वेश्वर टीडू आरंभ कर देइछंती अवैध प्रतिश्रुति समस्त प्रकार मॉडल कोड ऑफ कंडक्ट को वायोलेट करिकिरी प्रतिश्रुति दे वायोलेटिंग ऑल कॉमन सेंस एंड प्रोप्राइटी धामनगर जेति की प्रचार सेति की विवाद सेबडे वोटर को निज आड़ को आनिबा पई कळ बळ कौशल रे लागी पड़िछंती प्रत्येक राजनीतिक दल और प्रार्थी धामनगर दीप्ति इमरान गुलशन संजय विश्वजीत और सतोष का सह भुवनेश्वर दिव्यज्योति महांती और प्रदीप्त महापात्र रिपोर्ट अर्गस न्यूज़।